ଗଞ୍ଜାମ ଜିଲ୍ଲାରେ ଏଭଳି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନରେ ଲୋକମାନେ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ପଞ୍ଚାୟତର ଲୋକମାନେ ଏପର୍ଯ୍ୟନ୍ତ ଅନେକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ଶହେରୁ ଅଧିକ ଜନସାଧାରଣ ସରକାରୀ ଭତ୍ତାରୁ ବଞ୍ଚିତ ଅଛନ୍ତି। ସେହିଭଳି ସରକାରୀ ଆବାସ ଯୋଜନା ପାଇଁ 17ରୁ ଅଧିକ ପରିବାର ଆବେଦନ କରିଥିବା ବେଳେ ସରକାରୀ ସହାୟତା ମିଳୁନାହିଁ। ବୟସ କେତେ? ଆପଣଙ୍କର କ'ଣ ହେଇଛି ଆଜ୍ଞା? ଗୋଡ଼ ବାତ ହେଇକିରି 5 ବର୍ଷ ହେଲା ମୁଁ ଚାଲିବା ଉଠିପାରୁନି ଆଜ୍ଞା, ଯାଇପାରୁନି। ମୁଁ ମାଗିକି ଖାଉଛି ଆଜ୍ଞା, 20 ଘଣ୍ଟେ ମାଗି ଦେଇକି ଖାଇଦେଉଛି ଆଜ୍ଞା। ଆପଣଙ୍କୁ ଭତ୍ତା ଫତ୍ତା ମିଳୁଛି ସରକାରୀ ଯୋଜନା? ଯେଉଁ ଭତ୍ତା ଭତ୍ତା ମିଳୁନି? ଭାତିଆ ଭତ୍ତା ଭତ୍ତା ଆପ୍ଲାଇ କରିଛନ୍ତି? ଆପ୍ଲାଇ କରିନି ଏଇଟା ଆଜ୍ଞା। ରେସନ କାର୍ଡ ଅଛି? ହଁ, ରେସନ କାର୍ଡ। ଭତ୍ତା ଆପ୍ଲାଏ କରିଛନ୍ତି? ଦେଖାନ୍ତୁ, କ୍ୟାମେରାକୁ ଦେଖାନ୍ତୁ। ବୃନ୍ଦାବନ ସାହୁ, କ'ଣ ହେଇଛି ଆପଣଙ୍କର ଅସୁବିଧା? ଆମର ଘର ଦ୍ୱାରା ଅସୁବିଧା ଅଛି, ପିଲା କୋଟ ପିଲା ପିଲା କୋଟ ଭାସୁଛନ୍ତି। ଆଚ୍ଛା, ଘର ଦ୍ୱାରା ଅସୁବିଧା ମାନେ? ଅସୁବିଧାଟା କରୁଛି ସବୁ କ'ଣ ବର୍ଷ ଆବାସ ଯୋଜନାରେ ଆପଣ ଆପ୍ଲାଏ କରିଛନ୍ତି? ହଁ, ଆପ୍ଲାଏ କରି 7 ବର୍ଷ। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଭଗବାନ। କ'ଣ ଅସୁବିଧା ହେଇଛି ଆପଣଙ୍କ? ଆମେ ଟିକେ ଘରଦ୍ୱାର ଟିକେ ଅସୁବିଧା ଅଛି, ଘରଦ୍ୱାର ଗଳୁଛି, ଆଉ କ'ଣ ହେଲେ କିଛି ପାଇନି ଆମେ। ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲେ? ହଁ ହଁ। କେବେ ଆପ୍ଲାଏ କରିଥିଲେ? କରିବା ପାଇଁ 7 ବର୍ଷ ହେଇଛି, ବର୍ତ୍ତମାନ ସୁଦ୍ଧା ମିଳିନି? ନାଇଁ। ଡ୍ରେନ୍ ସମସ୍ୟା ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ଅଟେ, ଯାହାଦ୍ୱାରା ବର୍ଷା ଋତୁରେ ମଶା ମାଛି ଅଧିକ ବ୍ୟାପିଥାନ୍ତି। ରାସନ କାର୍ଡ ବିପିଏଲ୍ କାର୍ଡରେ ଲୋକେ ନିଜ ପିଲାମାନଙ୍କର ନାମ ଛଡ଼ି ପାରୁନାହାନ୍ତି। ଏହି ଅଞ୍ଚଳର କେତେକ ଲୋକ ଏତେ ଗରିବ ଯେ ଭିକ୍ଷାବୃତ୍ତି କରି ଭରଣ ପୋଷଣ କରୁଛନ୍ତି, ମାତ୍ର ସେମାନଙ୍କର ରାସନ କାର୍ଡ ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। 200ରୁ ଉର୍ଦ୍ଧ ପରିବାର ଏହି ଅଞ୍ଚଳରେ ଅତ୍ୟନ୍ତ ଗରିବ ଥିବାବେଳେ ସରକାରଙ୍କର ସହାୟତା ପାଇଁ ଦାବି କରୁଛନ୍ତି। ତେବେ ଏନେଇ ସ୍ଥାନୀୟ ସମିତି ସଭ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ହେଲା ପରେ ନିର୍ବାଚିତ ହେଲା ପରେ ଲୋକମାନଙ୍କର ତ ବହୁତ ଗୁଡ଼େ ଅଭିଯୋଗ ଅଛି, ସେ ଅଭିଯୋଗ ବହୁତ ଗୁଡ଼େ ଅଭିଯୋଗ ଅଛି, ସେ ଅଭିଯୋଗ ଯେତେ ଶୀଘ୍ର ହେବ। କ'ଣ କ'ଣ ଅଭିଯୋଗ ଯେଉଁ ଅଛି, କ'ଣ କ'ଣ ଅଭିଯୋଗ? ଅଭିଯୋଗ ମାନେ କିଏ ରାସନ କାର୍ଡ଼ ତା'ର ନାଁ ଯୋଡ଼ିବାକୁ ହେଉ, କାହାର ବାର୍ଦ୍ଧକ୍ୟ ଭତ୍ତା ହେଉ, କାହାର ଆବାସ ଯୋଜନା ହେଉ, ଏମିତି ଗୁଡ଼ାଏ ଅଭିଯୋଗ ଅଛି, ଆଉ ପରିମଳରେ ଗଲେ ଅଛି, ବିଭିନ୍ନ ପ୍ରକାର ଅଭିଯୋଗ ଅଛି। କିନ୍ତୁ ସବୁ ଯେତେ ପ୍ରକାର ଅଭିଯୋଗ ଅଛି ଆମେ ଯେତେ ଶୀଘ୍ର ହେବ ସମାଧାନ କରିବା ପାଇଁ ବହୁତ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବୁ, ଆଉ ସବୁବେଳେ ଆମେ ଲୋକମାନଙ୍କ ସାଥିରେ ଅଛୁ, ଲୋକମାନଙ୍କ ସହିତ ରହୁ। ପ୍ରଥମ ଅଭିଯୋଗ ହେଉଛି ଆବାସ ଯୋଜନା। ପ୍ରାୟ ଆବାସ ଯୋଜନା ଆମ ଗାଁରେ 40% ଲୋକଙ୍କୁ ମିଳିନାହିଁ। ଗରିବ ଲୋକମାନେ ଯେଉଁ ପ୍ରକାର ଅବସ୍ଥାରେ ରହୁଛନ୍ତି ସେମାନଙ୍କୁ ଆବାସ ଯୋଜନା ନିହାତି ଦରକାର। ଦ୍ୱିତୀୟତଃ ଆମର ବାର୍ଦ୍ଧକ୍ୟ ଭତ୍ତା, ପ୍ରାୟ ମିନିମମ 100 କି 150 ଲୋକ ପ୍ରାୟ ଆପ୍ଲାଏ କରୁଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।